ସରକାରଙ୍କ ତରଫରୁ ବିଭାଗ ମାଧ୍ୟମରେ ଯେତେ ଯନ୍ତ୍ରୀ ଅଛନ୍ତି, ଜୁନିୟର ଇଞ୍ଜିନିୟର, ଫାଷ୍ଟ ଏଣ୍ଡ ଇଞ୍ଜିନିୟର, ଆସିଷ୍ଟ ଇଞ୍ଜିନିୟର, ଇଞ୍ଜିନିୟର ଇଞ୍ଜିନିୟର, ସୁପର ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର, ସମସ୍ତ ବର୍ଗର ଯନ୍ତ୍ରୀମାନଙ୍କୁ ପାଣି ଏକତ୍ରୀକରଣ କରି ଗୋଟେ ଆଜି ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଉଛି। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ନୂତନ ଭାବରେ ଆମେ କିପରି ଅର୍ବାନ୍ 2.0କୁ ଯିବା, ନୂତନ ଦିଗ୍ଦର୍ଶନରେ କାମ କରିବା, ସେ କାର୍ଯ୍ୟକ୍ରମକୁ ଆମେ ହାତରେ ରଖୁଛୁ। ବହୁତ ଭଲ ଶୁଭକ୍ତାମାନଙ୍କୁ ଆଣିଛୁ, ଯେଉଁମାନେ ଏଠି ଆମ ବିଷୟ ଉପରେ ଜାଣିଛନ୍ତି, ତର୍ଜମା କରିଛନ୍ତି, ବୁଝିଛନ୍ତି, ସେମାନେ ତାଙ୍କୁ ଜ୍ଞାନକୌଶଳ ବୈଷୟିକ ବିଷୟ ବୁଝେଇବେ। ଦୁଇ ତରଫା ଚର୍ଚ୍ଚା ହେବ ଏବଂ ସାଧାରଣ ଜନସାଧାରଣ କିପରି ସୁବିଧା ଲାଭ କରିପାରିବେ ଏହି ରୂପାନ୍ତରୀକରଣରେ, ଏଥିପାଇଁ ଆଜି ଇଏ ଦିନିକିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ତଥା କର୍ମଶାଳା ରଖାଯାଇଛି।